ମୋତେ ମୋ ଶାଶୁ ନେଇକି ସେ 32,000 ଜାଗାରେ ରଖିଥିଲେ, 80 ଦିନ ପାଖାପାଖି। ସେଠି ମୋତେ ବାଧ୍ୟ କରୁଥାଏ ସମ୍ପର୍କ ରଖିବା ପାଇଁ, ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାଏ, ମୋତେ ପିଟୁଥାଏ। ବାହାଘର 6 ମାସ ଠିକ ଥିଲା, 6 ମାସ ପରେ ମୋ ଶାଶୁ ମୋତେ ମାରପିଟ କଲେ, ଖାଇବା ପାଇଁ ଦେଲେନି, ମାରପିଟ କରୁଥାନ୍ତି, ମାନସିକ ଶାରୀରିକ ଯନ୍ତ୍ରଣା ବି ଦେଉଥାନ୍ତି, ମାରପିଟ କରୁଥାନ୍ତି। ବାପର ତାକୁ ମାନେ ଯୌତୁକ ଆଣିବା ପାଇଁ ମୋତେ ବାଧ୍ୟ କରୁଥାନ୍ତି, ତ ମୁଁ ପ୍ରତିବାଦ କଲା, ମୋତେ ପିଟୁଥାନ୍ତି, ମାରୁଥାନ୍ତି। ତାପରେ ମୋ ସ୍ୱାମୀକି ଜଣେଇଲି, ସ୍ୱାମୀକୁ ଜଣେଇଲା ପରେ ମୋ ସ୍ୱାମୀ କହିଲେ, ମୋ ମା' ଯାହା କହୁଛି ତା ହିଁ କର, ଆମର ସମସ୍ତେ ଯାହାର ମାନୁଛ ତୋତେ ବି ମାନିବାକୁ ପଡ଼ିବ। ତ ଏଇଟା କ'ଣ ଚାଲିଥାଏ, ତ ଘର ଲୋକ ଯାଇକି ସେଠି ବିଚାର ବି ମଧ୍ୟ ହେଇଥିଲା ଘରେ, ତ ସମାଧାନ ହେଇପାରିନଥିଲା, ସେମାନେ ଶୁଣୁନଥାନ୍ତି, କିଛି କରୁ ବି ନଥାନ୍ତି। ତ ମାରପିଟ ଚାଲିଥାଏ, ତାପରେ ପିଲା ରହିଲା ପରେ ମୋତେ ପିଟିକି ଘରୁ ଦିନେ ବାହାର କରିଦେଇଥିଲେ, ତ ସେଇ ଇଏ ପାଇଁ ବି ବିଚାର ହେଇଥିଲା। ତ ସେମାନେ କହିଥିଲେ, ହଉ ଠିକ୍ ଅଛି, ସବୁ ଠିକ୍ ହେଇଯିବ, ଆଉ ଆମର ସରକାର କିଛି କରିବାନି। ମୋତେ ମୋ ଶାଶୁ ନେଇକି ସେ 32,000 ଜାଗାରେ ରଖିଥିଲେ, 80 ଦିନ ପାଖାପାଖି। ସେଠି ମୋତେ ବାଧ୍ୟ କରୁଥାଏ ସମ୍ପର୍କ ରଖିବା ପାଇଁ, ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାଏ, ମୋତେ ପିଟୁଥାଏ। ତା ଘର କଖଡ଼ା, ତା ନାଁ ହେଉଛି SK ତରାପ, ମୋ ଶାଶୁ ଘର ଲୋକ ଆଉ ସେ ଗୁଣିଆ ନାଁ। ଯେଉଁମାନେ ଦୋଷ କରୁଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ, ଆଉ ଛୁଆକୁ ମୋତେ ନ୍ୟାୟ ମିଳୁ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।